ଆଜି ବିଶ୍ୱ ବୌଦ୍ଧ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀର ବିଷୟବସ୍ତୁ ରହିଛି ସମସାମୟିକ ଆହ୍ୱାନର ମୁକାବିଲା। ସମ୍ମିଳନୀରେ 171 ଦେଶର ପ୍ରତିନିଧି ଏବଂ ଭାରତୀୟ ବୌଦ୍ଧ ସଂଗଠନର 150 ପ୍ରତିନିଧି ଅଂଶଗ୍ରହଣ କରିବେ। ବିଶ୍ୱର ବିଶିଷ୍ଟ ବିଦ୍ୱାନ, ସଂଗଠନର ଅଗ୍ରଣୀ ବ୍ୟକ୍ତି ତଥା ବୌଦ୍ଧ ଧର୍ମ ଅନୁଗାମୀମାନେ ଯୋଗଦେବେ। ସର୍ବଭାରତୀୟ ମୂଲ୍ୟବୋଧ ଉପରେ ଆଧାର କରି ବୌଦ୍ଧ ଧର୍ମୀ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରିବେ। ଏହି ଦୁଇଦିନିଆ ସମ୍ମିଳନୀ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜନ କରାଯାଉଛି। ତେବେ ଆଜି ବିଶ୍ୱ ବୌଦ୍ଧ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀର ବିଷୟବସ୍ତୁ ରହିଛି ସମସାମୟିକ ଆହ୍ୱାନର ମୁକାବିଲା। ସମ୍ମିଳନୀରେ 171 ଦେଶର ପ୍ରତିନିଧି ଏବଂ ଭାରତୀୟ ବୌଦ୍ଧ ସଂଗଠନର 150 ପ୍ରତିନିଧି ଅଂଶଗ୍ରହଣ କରିବେ। ବିଶ୍ୱର ବିଶିଷ୍ଟ ବିଦ୍ୱାନ, ସଂଗଠନର ଅଗ୍ରଣୀ ବ୍ୟକ୍ତି ତଥା ବୌଦ୍ଧ ଧର୍ମ ଅନୁଗାମୀମାନେ ଯୋଗଦେବେ। ସର୍ବଭାରତୀୟ ମୂଲ୍ୟବୋଧ ଉପରେ ଆଧାର କରି ବୌଦ୍ଧ ଧର୍ମୀ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରିବେ। ଏ ଦୁଇଦିନିଆ ସମ୍ମିଳନୀ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜନ କରାଯାଉଛି।